ଜଳ ମୁନ୍ଦାଏ ପାଇଁ ଡହଳ ବିକଳ, ଚୁଆ ପାଣି ମେଣ୍ଟାଉଛି ଶୋଷ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରୁଗୁଡ଼ିସାହିରେ ପାନୀୟ ଜଳ ସମସ୍ୟା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପାଣି ଟୋପାଏ ଲାଗି ଦହଗୁଞ୍ଜ ହେଉଛନ୍ତି ଗ୍ରାମବାସୀ। ଗାଁରେ ଗୋଟିଏ ମାତ୍ର ନଳକୂପ ଅଛି, ତାହା ଅଚଳ। ଗାଁରେ ଥିବା କୂଅରୀ ବାହାରର ପଚାଶ ଓଢ଼ା ପାଣି ଭିତରକୁ ପ୍ରବେଶ କରୁଥିବାରୁ ପାଣି ପିଇବା ଯୋଗ୍ୟ ନୁହେଁ। ବାଧ୍ୟ ହୋଇ ଗାଁ ନିକଟରେ ଥିବା ଜଙ୍ଗଲ ମଧ୍ୟ ଦେଇ ବହି ଯାଉଥିବା ନାଳରେ ଚୁଆ ଖୋଳି ପାଣି ପିଉଛନ୍ତି। ତ୍ରମାକାନ୍ତ ଗାଁଟା ରୁଗୁଡ଼ି ସେ ଏକ ନମ୍ବର ୱାର୍ଡ଼ ଆଜ୍ଞା। ସରପଞ୍ଚ କିଛି କରିପାରୁନାହାନ୍ତି, ନଡ଼କୋ କିଛି ଆମର ଦୁଇଟା କରିଛି, ସେଇଟା ସବୁ କିଛି ଖରାପ ହେଇଯାଇଛି। ଆମେ ନଦୀରୁ ଆମେ ଖାଉଛୁ ଆଜ୍ଞା, ସେଇଟା ଖାଇକି ସେଇ ପାଣିରେ ମାନେ କାଚଡ଼ା ପାଣି ରୋଷେଇ କରିକି ଖାଇଲା ବେଳକୁ ଆମ ଦେହରେ ବହୁତ କାଛୁ କଣ୍ଡିଆ ପ୍ରବଳ ହେଉଛି। ଗାଁଠାରୁ 2 କିଲୋମିଟର ଦୂର ଯାଇ ଚୁଆରୁ ପାଣି ଆଣିଥାନ୍ତି ଗାଁ ମହିଳାମାନେ। ରାତି ପାହିଲେ ଗରା ମାଠିଆ ଧରି ବାହାରି ପଡ଼ନ୍ତି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ଚୁଆ ଭିତରେ ନାଳ ପାଣି ପଶି ଯାଉଛି। ବାଧ୍ୟ ହୋଇ ଉକ୍ତ ଚୁଆର ଦୂଷିତ ପାଣି ପିଇ ଝାଡ଼ା ବାନ୍ତି ଏବଂ କାଛୁ କୁଣ୍ଡିଆ ଭଳି ଚର୍ମ ରୋଗର ଶିକାର ହେଉଥିବା କହିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସମସ୍ୟା ନେଇ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଆଜ୍ଞା, ନଦୀରୁ ନେଉଛୁ, ନଳକୂପ କିଛି ନାହିଁ, ପାଣି ପାଇଁ ଅସୁବିଧା ହେଉଛୁ ବୋଲି ନଦୀରୁ ନେଉଛୁ ପାଣି। ଏଇ ନଦୀରୁ ନେଇକି ଛୁଆ ପିଲାମାନଙ୍କୁ ଜ୍ୱର ହେଉଛି, ସବୁ ମ୍ୟାଲେରିଆ ହେଉଛି, ଏପାଇଁ ଆଜ୍ଞା ପାଣି ଅସୁବିଧା ପାଇଁ ଏଇ ନଦୀରୁ ପାଣି ନେଉଛୁ। ଯେତେ ଜ୍ୱର ହେଉଥିଲେ ବି ଯେମିତି କରି ସେ ବାଲ୍ଟିରେ ଗରିଆରେ ବୋହିକରି ନେଉଛୁ କାକାଇ କରି। ପାଣି ତ କିଛି ନାହିଁ, ଗୋଟେ ବୋରିଂ କରିଦେଇଛି ସ୍କୁଲ ପାଖରେ ବୋଲୁଛି ଯେ ଏଇଟା ବି ପିଇବା ଯୋଗ୍ୟ ନାହିଁ, ବାସନା ହେଉଛି ଆଜ୍ଞା। ଆଉ ଆଗରେ ରିଙ୍କୁ ଗାହେଇଛି, ଏଇଟା ବି ଟୁଟା ଭଙ୍ଗା ଅଛି, ଯେତିକି ହ୍ୟାଣ୍ଡେଲ ମାରିଲେ ସେଇ ପାଣି ନଳକୁ ରିନି ପାଣି ଢୁକି ଯାଉଛି ସବୁ। ନିଜ ଗ୍ରାମରୁ ଦୀର୍ଘ 2 କିଲୋମିଟର ଜଙ୍ଗଲ ମଧ୍ୟରେ ବଣଜନ୍ତୁଙ୍କ ସମ୍ମୁଖ ହୋଇକି ମଧ୍ୟ ସେମାନେ ଆସୁଛନ୍ତି ଏହି ପାଣି ନେବା ପାଇଁ, ଚୁଆ ଖୋଳି ନାଳରୁ ପାଣି ନେବା ପାଇଁ। ଦେହ ଖରାପ ହେଲେ ମଧ୍ୟ ସେମାନେ ଆଜି ବାଧ୍ୟ ହୋଇ ପାଣି ନେଉଛନ୍ତି। ଏ ବିଷୟରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଆଜି ନିଦା ବିଷ୍ଣୁ ସାଜିଛି। କେନ୍ଦୁଝର ଜିଲ୍ଲା ତନ୍ବାକାନ୍ତ ପଞ୍ଚାୟତର ରୁଗୁଡ଼ି ସାହିରୁ ମାଷ୍ଟର ସରିନମ, 2 ଅଗଷ୍ଟ 18।